ଜୟ ଶ୍ରୀରାମ। କ'ଣ ମୁଁ କହିବେ? ବିଶ୍ୱଜିତ ପଟେଲ, ସମସ୍ତେ ଶାନ୍ତନୁ ଡାକନ୍ତି। ମୋ ପରିଚୟ ହିସାବରେ ମୁଁ ଆମର 42 ନମ୍ବର ୱାର୍ଡ଼ର ଜୟ ନବୀନର ସଭାପତି। ଦ୍ୱିତୀୟତଃ ହେଉଛି, ପ୍ରଥମ କହିଲେ ବି ଚଳିବ, ରାମଲୀଳା ପ୍ରଚାର ସମିତିର ମୁଁ ସଂଗଠନ ସମ୍ପାଦକ ଅଛି। ତାପରେ ବାପା ରବୀନ୍ଦ୍ର କୁମାର ସେଠୀ, ଲୀଳା ସମ୍ରାଟ, ବାପା 2 ବର୍ଷ ହେବ ଚାଲିଗଲା ପରେ ବାପାଙ୍କର ଯେଉଁ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନ ମାନଙ୍କରେ ମୁଁ ନିଜେ ଡାଇରେକ୍ସନ୍ ଦେଉଛି। ବାପାଙ୍କ ବହି, ମୋର ବି ଗୋଟେ ନିଜ ଲିଖିତ ବହି ଆଜି ଇନ୍ଦ୍ରଭୁବନ ଯାତ୍ରା ପାର୍ଟିରେ କରମଣ୍ଡଳର କରୁଣ କାହାଣୀ ଏବେ ବି ଚାଲିଛି। ପ୍ରଥମେ ରାମଲୀଳା ସମିତି କହିବାକୁ ଗଲେ, ବାପା ମରିଗଲା ପରେ ଭୁବନେଶ୍ୱର ପାତ୍ରପଡ଼ାରେ ଡ୍ରେନ୍ ରେଙ୍ଗାଲିଆରେ ମୋତେ ପିଲାମାନେ ଆସି ଡାକିଲେ, କହିଲେ, "ସାର୍, ଗୋଟେ ବହି କରିବା, ଆପଣଙ୍କ ବାପାଙ୍କ ବହି।" ଯାହା ହଉ, ସେ ବହୁତ ଉଚ୍ଚ କୋଟିର ହୋଇଛି। ତାପରେ ପରେ ହଂସନାଥ ରାମଲୀଳା ସମିତି ପରମହଂସ ବହୁତ ଉଚ୍ଚ କୋଟିର ବହି କଲେ। ମୋର ବି ଗୁରୁ ଅଛନ୍ତି। ବାପା ତ ବହି ଲେଖିଥିଲେ, ମୋର ଗୁରୁ ବର୍ତ୍ତମାନ ଅଛନ୍ତି ନାଟ୍ୟ ଜ୍ୟୋତି ଉଦୟନାଥ ବେହେରା। ତାଙ୍କଠାରୁ ମୁଁ ଶିଖି ଆଜି ମୁଁ ନିଜେ ନିର୍ଦ୍ଦେଶକ ହୋଇପାରିଛି। 2024 ପାଇଁ ରାଜ୍ୟବାସୀଙ୍କୁ ମୁଁ ବିଶ୍ୱଜିତ ପଟେଲ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ରାମଲୀଳା ପ୍ରଚାର ସମିତି କଟକ, କେନ୍ଦ୍ରୀୟ ରାମଲୀଳା ସମିତି, ସମସ୍ତ ଗୁରୁଜନ, ସଭାପତି, ସମ୍ପାଦକ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଯାହା ହଉ, ଆଜିକା ସମୟରେ ଏଇ ବର୍ଷ ନୂଆ ଗଢ଼ିଆ ହେଇଛି ଯେ ଆମର ସଭାପତି ସମ୍ପାଦକ ଦିଲ୍ଲୀପ ଭାଇ ବି ଅଛନ୍ତି ପାଇକସାହିର। ସିଏ ବହୁତ ଉଚ୍ଚ କୋଟିରେ କାମ ଦେଖାଉଛନ୍ତି ରାମଲୀଳା ସମିତିରେ। ଏ ବର୍ଷ ମୁଁ ଚିନ୍ତା କରୁଛି, ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଉଚ୍ଚ କୋଟିର ରାମଲୀଳା ହେବ ମାରୁତି ମଣ୍ଡପରେ। ଆଉ ପ୍ରତ୍ୟେକ ଅନୁଷ୍ଠାନ ଆମମାନଙ୍କୁ ଡାକୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ନୂଆ ବର୍ଷ ପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଶ୍ରୀରାମ।